ଖୁସି ଖବର, ମୋହନ ସରକାର କରିବେ ନିଯୁକ୍ତି ମେଳା, ମିଳିବ 35,000 ଚାକିରି। ଆସନ୍ତା ମାସରେ ମୋହନ ସରକାର କରିବେ ନିଯୁକ୍ତି ମେଳା। ରାଜ୍ୟ ସରକାର ଖୁବ୍ ଶୀଘ୍ର ପ୍ରାୟ 35,000 ନିଯୁକ୍ତି ଦେବେ। ନିର୍ବାଚନ ବେଳେ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛି ମୋହନ ସରକାର। ଏଥିପାଇଁ ପ୍ଲାନ୍ ଅଫ୍ ଆକ୍ସନ ପ୍ରସ୍ତୁତ କରିଛନ୍ତି ସରକାର। ଆସନ୍ତା ମାସରେ ନିଯୁକ୍ତି ମେଳା କରି ନିଯୁକ୍ତି ପତ୍ର ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀକୁ ଦେଖି ବିଜ୍ଞାପନ ମଧ୍ୟ ପ୍ରକାଶ କରାଯିବ। ଆସନ୍ତା ମାସରେ ବିଭିନ୍ନ ବର୍ଗର 22,000 ପଦବୀର ନିଯୁକ୍ତି ପତ୍ର ସରକାର ବାଣ୍ଟିବେ। ରାଜ୍ୟରେ 3,99,666ଟି ମଞ୍ଜୁରି ପ୍ରାପ୍ତ ପଦବୀ ମଧ୍ୟରୁ ଖାଲି ପଡ଼ିଥିବା 1,32,459ଟି ପଦବୀ ସରକାର ପୂରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। କ୍ଷମତାପ୍ରାପ୍ତ କମିଟି 92,203ଟି ପଦବୀକୁ ମଞ୍ଜୁରି କରିଛନ୍ତି। 78,919ଟି ପଦବୀ ପୂରଣ ପାଇଁ ପଦକ୍ଷେପ ନେଇ ପରୀକ୍ଷା କରିବାକୁ ବିଭିନ୍ନ ବିଭାଗ ଓ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଖାଲି ପଡ଼ିଥିବା ପଦବୀ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ନିଯୁକ୍ତି ସମ୍ପର୍କରେ ଡିସେମ୍ବର ସୁଦ୍ଧା ବିଜ୍ଞାପନ ପ୍ରକାଶ କରିବାକୁ ମଧ୍ୟ କୁହାଯାଇଛି। ଧନ୍ୟବାଦ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଅଧିକ ଭିଡ଼ିଓ ଦେଖିବା ପାଇଁ।